ଆଇଫୋନ୍ ଉତ୍ପାଦନ କ୍ଷେତ୍ରରେ ଭାରତର ବଡ଼ ଉପଲବ୍ଧି। ଭାରତ ଆପେଲ୍ ଆଇଫୋନ୍ ମୋବାଇଲ୍ ଉତ୍ପାଦନରେ ନୂଆ ରେକର୍ଡ ସୃଷ୍ଟି କରିଛି। ମୋଦି ସରକାରଙ୍କ ପ୍ରଡକ୍ସନ୍ ଲିଙ୍କ୍ଡ ଇନ୍ଭେଷ୍ଟିଭ୍ ଇନ୍ସେଣ୍ଟିଭ୍ ବା PLI ଯୋଜନା ଯୋଗୁଁ ଭାରତରେ ଆଇଫୋନ୍ ଉତ୍ପାଦନ ଚଳିତ ଆର୍ଥିକ ବର୍ଷର 7 ମାସରେ $10 ବିଲିୟନ୍ ଛୁଇଁଛି। ସେଥିମଧ୍ୟରୁ $7 ବିଲିୟନ୍ ରପ୍ତାନୀ ହୋଇଛି। ଗତ ଆର୍ଥିକ ବର୍ଷରେ 2023-24 ଆପେଲ୍ ଭାରତର $14 ବିଲିୟନ୍ ମୂଲ୍ୟର ଆଇଫୋନ୍ ଉତ୍ପାଦନ କରିଥିଲା, ଯେଉଁଥିରେ $10 ବିଲିୟନ୍ ଅଧିକ ମୂଲ୍ୟର ଆଇଫୋନ୍ ରପ୍ତାନୀ ହୋଇଥିଲା। ଆଇଫୋନ୍ର ଉତ୍ପାଦନ ବଢ଼ିବା ସହିତ ଏହି କ୍ଷେତ୍ରରେ ଗତ 4 ବର୍ଷ ମଧ୍ୟରେ 1,75,000 ଚାକିରି ମଧ୍ୟ ସୃଷ୍ଟି ହୋଇଛି। ଏହି ଉପଲବ୍ଧି ପ୍ରଧାନମନ୍ତ୍ରୀ ମୋଦିଙ୍କ PLI ଯୋଜନାର ସଫଳତା ଦିଗରେ ଆଉ ଏକ ବଡ଼ ମାଇଲ୍ଷ୍ଟୋନ୍ ବୋଲି ସୋସିଆଲ୍ ମିଡିଆରେ ପୋଷ୍ଟ କରି କହିଛନ୍ତି ଆଇଟି ମନ୍ତ୍ରୀ ଅଶ୍ୱିନୀ ବସ୍ମା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।